ଭାଇ କଣ ଏମିତି କିନା ବସିଛ? ବସିଛି ଆଉ କ'ଣ କରିବା। କ'ଣ କାମ ଧନ୍ଦା କିଛି ନାହିଁ କି? ନାଇଁ ମୋ କାମ ଧନ୍ଦା ନାହିଁ, ବସିଛି ଆଉ କ'ଣ କରିବି। କାମ ଧନ୍ଦା କୁଆଡ଼େ କିଛି ତ ନାହିଁ। ମାଣ୍ଡୁ ଫୋନ୍ କରୁଛି, କାଟିକି ଦୂରରେ। ହଉ ଠିକ୍ ଅଛି। ହଁ ହ୍ୟାଲୋ, ହଁ ଧନ କୁହ। ନାଇଁ ମୁଁ ସକାଳେ ତ ଜାଣିଛ ମୋର ଅଫିସ୍ କାମରେ ବ୍ୟସ୍ତ ରହୁଛି, ଆଉ ଫୋନ୍ କରିବୁ କେତେବେଳେ। ଏବେ ଅଫିସରେ ଅଛି ଆଉ ତ ଜାଣିଛ ଆମର 5ଟାରେ ଅଫିସ୍ ବନ୍ଦ ହେବ। ମୁଁ ଭାବୁଥିଲି ସେ 5ଟା ବେଳେ କଲ୍ କରିବି ବୋଲି, ତୁମେ ଏଇନା ଫୋନ୍ କଲ। ମୁଁ ତ ଅଫିସ୍ କାମରେ ସବୁବେଳେ ବ୍ୟସ୍ତ ରହୁଛି, ଆଉ କଲ୍ କରିବି କେତେବେଳେ। ଧନ ଖାଇଲଣି? ଖାଇସାରିଲଣି? ଏବେ କ'ଣ କରୁଛ? ଶୋଇଛ? ମୁଁ ତ ଏଇ ଅଫିସରେ ବସିଛି, ଆଉ କ'ଣ କରିବି। ଅଫିସରେ ବସି ବସିକା ବୋର୍ ଲାଗୁଛି, ଆଉ କ'ଣ କରିବି। ହଉ ହଉ, ମୁଁ ଅଫିସ୍ ଛୁଟି ହେଲେ କଲ୍ କରିବି ହେଲା। ହଉ କ'ଣ କରିବା, ମାଣ୍ଡୁ ତ ରଖେଇ ଦେଉନି ଫୋନ୍ କରିକି, ଆଉ କ'ଣ କରିବି। ତ ମାଣ୍ଡୁ ବ୍ୟବସ୍ଥାରେ ତମେ ବୁଲ। ହଉ।